ଦେଖନ୍ତୁ, ସମସ୍ତେ ଭାବୁଛନ୍ତି ସେଇ ପ୍ରଥମ ଲହରର ଅନୁଭୂତିକୁ ନେଇକରି ବର୍ତ୍ତମାନ ପ୍ରଶାସନ ହଉ, ସାଧାରଣ ଜନତା ହୁଅନ୍ତୁ, ସେଇମାନେ ଭାବୁଛନ୍ତି ପ୍ରଥମ ଲହର ଏହା ହେଇଥିଲା, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଏ ଦ୍ୱିତୀୟ ଲହର ଅତି ମାରାତ୍ମକ। ଆଉ ପ୍ରଥମ ଲହରରେ ଗାଁ ଗହଳିରେ କିଛି ନଥିଲା, ଏ ଦ୍ୱିତୀୟ ଲହରରେ ଗାଁ ଗହଳିରେ ବର୍ତ୍ତମାନ ଦେଖୁଛୁ ଆମେ କରୋନା ପଜିଟିଭ ସଂଖ୍ୟା ବଢ଼ୁଛି। ପୁରୀରେ ବର୍ତ୍ତମାନ ଗତକାଲି ରିପୋର୍ଟ ଯେଉଁ ଆଜି ସକାଳେ ଆସିଛି 473 ଅଛି ପୁରୀ ଜିଲ୍ଲା। ତେଣୁ ଗାଁ ଗହଳି ସଦର ମହକୁମାରେ ଯେଉଁ ବର୍ତ୍ତମାନ ବଢ଼ୁଛି, କିନ୍ତୁ ଗାଁ ଲୋକମାନେ ସଚେତନ ହେଉନାହାନ୍ତି। ଗାଁରେ ଚାଷ ଖେଳ ଚାଲିଛି, ଜାଗାରେ ଭୋଜି ଚାଲିଛି ତାଙ୍କର ଗାଁ ମଣ୍ଡପରେ, ତେଣୁ ସେଗୁଡ଼ାକ ସବୁ ଧୀରେ ଧୀରେ ସେମାନେ ସଚେତନ ହେଉନାହାନ୍ତି। ତେଣୁ ଗାଁରେ ଏଥର ବଢ଼ି ଚାଲିଛି, ଆଉ ସେମାନେ ଜାଣିପାରୁନାହାନ୍ତି ଦ୍ୱିତୀୟ ସଂକ୍ରମଣର ଯେଉଁ ପରିସ୍ଥିତି ବର୍ତ୍ତମାନ ଭୟାବହତା ଆସୁଛି। ଗତକାଲି ରଥକଳାରେ 18ରୁ ଅଧିକ ପଜିଟିଭ୍ ହୋଇଛନ୍ତି। ରଥକଳାଟା ବି ଟିକିଏ ସଙ୍କୁଚିତ ଲାଗୁଛି, ଏଇଟା ପ୍ରସାରଣ କରିବା ଦରକାର, କାରଣ ବଡ଼ଦାଣ୍ଡ ବଡ଼ଦାଣ୍ଡ ହେଲା ସବୁଠୁ ଓଡ଼ିଶାର ବଡ଼ଦାଣ୍ଡ, ମାନେ ଆର ପ୍ରଶସ୍ତ ବହୁତ ବଡ଼ ଜାଗା ଅଛି। ସେଇ ପରମ୍ପରା ଦେଖି ସେଇ ଅଳ୍ପ ଜାଗାରେ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ସେଇ ଯେଉଁ ଜାଗା କରାହେଇଛି, ସେଇଟା ଆବଦ୍ଧ କରାଇ ରଖାହେଇଛି, ସେଇଟା ଜଣାପଡ଼ୁଛି ମାନେ ଆଙ୍କ ପାଇଁ ଯଥେଷ୍ଟ ନୁହେଁ। କାରଣ କୋଭିଡ଼ର ଯେଉଁ ନିୟମ ଅନୁସାରେ ଦୂରତ୍ୱ ମେଣ୍ଟେନ୍ କରିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏ ମେଣ୍ଟେନ୍ ଏଠି ହେଉନି। ତା'ର ବର୍ତ୍ତମାନ ଯେଉଁ ସେବାୟତ ଲାଗିଛନ୍ତି, ଯେଉଁ ବର୍ତ୍ତମାନ ତୁମ୍ବ କାମ ଚାଲିଛି, ଆ ପରେ ଯେଉଁ ପାରାଭାଡ଼ି କାମ ହେବ, ଯେଉଁ ଅନ୍ୟ କାର୍ଯ୍ୟଗୁଡ଼ିକ ହେବ, ସେତେବେଳକୁ ଅଧିକ ସେବାୟତ ଦରକାର ରହିବେ, ଭୋଇ ସେବାୟତ ହେଉ, ମହାଣ ସେବାୟତ ରହିବେ। ଯଦି ଅଧିକ ସେବାୟତ ରହିଲା ବେଳେ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେବ, ଯଦି ଭଗବାନ ନ କରନ୍ତୁ ଯଦି ଆଙ୍କ ଭିତରୁ କିଏ ମୃତ୍ୟୁବରଣ କରିଗଲେ, ତାହେଲେ ଗୋଟେ ଭୟ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା କି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ରଥଯାତ୍ରା ଉପରେ। ସେଥିପାଇଁ ବର୍ତ୍ତମାନ ପ୍ରଶାସନ ଏଇ ଯେଉଁ ରଥଖଳାକୁ ସମ୍ପ୍ରସାରଣ କରନ୍ତୁ, ଯେତିକି ଅଛି ତା'ର ଡବଲ କରାଯାଉ, ଦୂରତ୍ୱ ମେଣ୍ଟେନ୍ କରାଯାଉ। ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯେଉଁ ମହାରଣା ଭାଇମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବି ଅଧିକ ସଚେତନ ଆଉ ଟିକିଏ ହେବା ଦରକାର, ଯେତିକି ବର୍ତ୍ତମାନ ସଚେତନ ହେଉଛନ୍ତି। ଆଉ ଏଇଟାକୁ ଭଲ କରି ବ୍ୟାରିକେଡ଼ କରାଯାଉ, ଯେଉଁ ସିଷ୍ଟମ ନୂଆ ସିଷ୍ଟମ କରିଛନ୍ତି, ବାୟୁବଲ ସିଷ୍ଟମ କରିଛନ୍ତି, ଆମେ ଦେଖିଲୁ ଭାରତ ଆମେ ଆମେ ଦେଖିଛୁ ଏଇ ବାୟୁବଲ ସିଷ୍ଟମରେ ବର୍ତ୍ତମାନ କ୍ରିକେଟ୍ ମ୍ୟାଚ୍ ହୋଇପାରିଲାନି, ଖେଳାଳିମାନଙ୍କୁ ବି ସଂକ୍ରମଣ ହୋଇଗଲା। ଭାରତବର୍ଷର ସବୁଠୁ ବ୍ୟୟବହୁଳ କ୍ରିକେଟ୍ ମ୍ୟାଚ୍ ଏଇ ସିଷ୍ଟମରେ କରାହେଉଥିଲା, ସେମାନଙ୍କୁ ରଖାହେଇଥିଲା ଖେଳାଳିମାନଙ୍କୁ, କିନ୍ତୁ କ୍ରିକେଟ୍ ମ୍ୟାଚ୍ ଏଠି ବାୟୁବଲ ସିଷ୍ଟମ ଆମେ ଯେଉଁ ଦେଖୁଛୁ, ସରକାର କହିଛନ୍ତି କି ଆମକୁ ଜଣାପଡ଼ୁଛି କିଛି ବାୟୁବଲ ସିଷ୍ଟମ ହୋଇନି, ଏଇଟା ଖାଲି ପ୍ରଚାର ମାଧ୍ୟମରେ ରହିଛି। ତେଣୁ ଆମେ ଭାବୁଛୁ ଆକୁ ରଥଯାତ୍ରାକୁ ଯଦି ପ୍ରକୃତ କରିବାର ଅଛି, ଯଦି ଆଗକୁ ରଥଯାତ୍ରାର ଆମେ ଜାଣିପାରୁଛେ ଯେ ଜଗନ୍ନାଥଙ୍କର ଏ ଯେଉଁ ଜିନିଷଟା ଗତଥର ସୁପ୍ରିମକୋର୍ଟ ରାୟ ଦ୍ୱାରା ହୋଇପାରିଥିଲା, ଏଥର ଆମେ ତାକୁ ଯଦି ଠିକ୍ ଭାବରେ ଶୃଙ୍ଖଳିତ ଭାବରେ କରିବାକୁ ଚାହିଁବା, ତାହେଲେ ବର୍ତ୍ତମାନ ଏଇମାନଙ୍କର ଯେଉଁମାନେ ରଥ ନିର୍ମାଣ କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଆଗ ଦରକାର। ତେଣୁ ସେମାନେ ସୁରକ୍ଷିତ ରହିଲେ ରଥ ନିର୍ମାଣ ହେବ, ଯଦି ସେମାନେ ଯଦି ଏକାଧିକ ଏମିତି ଆଜି 18 ହୋଇଛନ୍ତି କାଲି 25 ହେବେ ଏଇଭଳିଆ ହେବେ, ତାହେଲେ ରଥ ନିର୍ମାଣ ବି ବିଳମ୍ବ ଘଟିବ। ତେଣୁ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଏକୁ ଦେଖିକିରି ରଥକଳାକୁ ସମ୍ପ୍ରସାରଣ କରାଯାଉ, ଆଉ ଗାଁ ଗାଁରେ ସଚେତନତା ଅଧିକ କରାଯାଉ, ଆଉ ବର୍ତ୍ତମାନ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି ତାକୁ ଆଉ ଟିକିଏ ନାକୁ ବ୍ୟାପକ କରାଯାଉ, ତାହେଲେ ଲୋକମାନେ ଟିକିଏ ସୁରକ୍ଷିତ ରହିବେ ଆଉ ଆମେ ବି ସୁରକ୍ଷିତ ରହିବା।